ହସଖୁସିର ସଂସାର ଥିଲା। ହଠାତ୍ ଦିନେ ଦୁଃଖ ମାଡ଼ି ଆସିବ ସେ କଥା ପରିବାରର କାହାକୁ ବି ଜଣା ନଥିଲା। ଦିନେ ବଡ଼ ପୁଅ କିରଣ ଖେଳିବାକୁ ଯାଉଛି କହି କୁଆଡ଼େ ନିଖୋଜ ହୋଇଗଲା, ଆଉ ତାପରେ କିଛି ସନ୍ଧାନ ମିଳିଲାନି। ବହୁତ ଖୋଜାଖୋଜି ପରେ ମଧ୍ୟ ପୁଅର ପତ୍ତା ମିଳିଲାନି। ଶେଷରେ ନୟାନ୍ତ ହୋଇ ବିଷମ କଟକ ଥାନାରେ ଅଭିଯୋଗ କରିଲେ ବାପା ଦାମୋଦର। ହେଲେ ଆଜକୁ ବର୍ଷେ ପୁରିଲାଣି, ପୁଅର ଟେର ପାଉନି ପୋଲିସ। ଏହାପରେ ପୁଅକୁ ଖୋଜିବାକୁ ନିଜେ ବାହାରିଲେ ବାପା, ଆଉ ଖୋଜୁ ଖୋଜୁ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହୋଇଯାଉଥିବା ଜାଣି ଏକ ବାଇକ୍ ଆରୋହୀକୁ ଲିଫ୍ଟ ମାଗି ବାପା ଘରକୁ ଫେରୁଥିଲେ। ଯାଉ ଯାଉ ହଠାତ୍ ପଛରୁ ଏକ ବୋଲେରୋ ବାଇକ୍କୁ ଧକ୍କା ଦେଲା, ଆଉ ବୋଲେରୋ ଧକ୍କାରେ ବାପା ଛିଟିକି ପଡ଼ି ଗୁରୁତର ହୋଇପଡ଼ିଲେ। ଦୁଇ ମାସ ଚିକିତ୍ସା ପରେ ଏବେ ଘରେ ଶଯ୍ୟାରେ ପଡ଼ିଛନ୍ତି ବାପା ଦାମୋଦର। ମୋ ପୁଅ ଯଦିରେ ମୋ ପାଖରେ ଥାଆନ୍ତା ବୋଲେ ମୋ ସେବା ସାଠ କରିଥାନ୍ତା ପୁଣି, ହେଲେ ମୋ ପୁଅ ଦୁଃଖରେ ମୁଁ ଦୁଃଖିତ ହେବି ନା, ମୋ ଇଏରେ ଇଏ ହେବେ ଆଜ୍ଞା। ଘରେ ଚଳିବାଟା ବି ଅସୁବିଧା, ଘରେ କୌଣସି ଭାଇ ନାହିଁ କି ବାପା ନାହିଁ କି ଭଉଣୀ ନାହିଁ, କୌଣସି ଲୋକ ନାହିଁ, ହେଲେ ଆପଣ କ'ଣ ମୋ ପୁଅ ପାଇଁ ଯଦିରେ ଖୋଜାଖୋଜି ଟିକେ କରିଦେଲେ ମୁଁ ଆପଣଙ୍କ ଠାରେ ଟିକେ ଇଏ ହେଇଥାନ୍ତି ବୋଲିକିନା ଆପଣଙ୍କୁ ଅନୁରୋଧ କରୁଛି। ସେପଟେ ଡାକ୍ତର କହିଛନ୍ତି ପାଞ୍ଚ ମାସ ରେଷ୍ଟ ପରେ ପୁଣି ଚିକିତ୍ସା କରାଯିବ, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀର ଏହି ଅବସ୍ଥା ଦେଖି ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ସୁନିତା। ଏଭଳି ପରିସ୍ଥିତିରେ ଚିକିତ୍ସା ପାଇଁ ପ୍ରଶାସନ ଏବଂ ସରକାର କିଛି ସାହାଯ୍ୟ କଲେ ଭଲ ହେବ ବୋଲି କହିଛନ୍ତି ଗ୍ରାମବାସୀ। ପଡ଼ିଶା ଘର ଲୋକମାନଙ୍କୁ ଏଇଟା ସେଟା ମାଗିକିନା ଚଳୁଛୁ, ବଣ ଜଙ୍ଗଲ ଶାଗ ଏଇଟା ସେଟା ଆଣିକିନା ଖାଉଛୁ, ଆହୁରି ସରକାର ଚାଉଳ ଦେଉଛନ୍ତି 25 କେଜି ବୋଲି ସେ 25 କେଜି ଚାଉଳ ଖାଇ ଖାଇ ରହୁଛୁ, ଆଉ ମେଡ଼ିକାଲ ନେବା ପାଇଁ ପଇସା ପତ୍ର ନାହିଁ। ଏବେ ଦେଢ଼ ମାସ ପରେ ଆସ ବୋଲି କହିଥିଲେ, 2 ମାସ ହେଇଗଲା ଆଣି ଆମକୁ ପଇସା ପତ୍ର ନାହିଁ ବୋଲି ଆମେ ଯାଇପାରିଲୁ ବ୍ରହ୍ମପୁର, ଗାଡ଼ି ଭଡ଼ା ପଇସା ନାହିଁ କି କିଛି ନାହିଁ। ପୁଅକୁ ଯଦି ସରକାର ଯଦି ଖୋଜି ଦେଇଥାନ୍ତା ବୋଲେ ଭଲ ହୋଇଥାନ୍ତା। ପୁଣି ଦୀର୍ଘ ବର୍ଷ ହେଲା ତାର ପୁଅ ଗୋଟେ ହଜିଯାଇଛି, ଏପର୍ଯ୍ୟନ୍ତ ମିଳିନାହିଁ। ତାକୁ ଖୋଜାଖୋଜି କରିବା ସମୟରେ ତାର ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟରେ ତାର ଅଣ୍ଟା ଫଣ୍ଟା ଗୋଡ଼ ଫୋଡ଼ ଭାଙ୍ଗି ଯାଇଥିଲା। କୌଣସି ସରକାରର ସହାୟତା ପାଉନାହିଁ ସିଏ, ଯଦି କୌଣସି ସରକାର ସହାୟତା ଯଦି ଆପଣମାନଙ୍କ ଦ୍ୱାରା ଯଦି ମିଳିପାରିଥାନ୍ତା ତାହେଲେ ତାଙ୍କ ପରିବାର ଚିର ଉପକୃତ ହୋଇପାରିଥାନ୍ତେ। ଏହି ଦୁଃଖଭର ପରିବାରକୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଆର୍ଥିକ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି ତାହେଲେ ଉକ୍ତ ଠିକଣାରେ ସାହାଯ୍ୟ କରିପାରିବେ। ଦାମୋଦର କରକରିଆ, SBI ଆକାଉଣ୍ଟ ନମ୍ବର 3323006075, IFSC କୋଡ଼ SBIN00121000। ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।